ତ ଆଜି ଆମେ କଥା ହେବା ଏକ ବହୁତ ମଜାଦାର ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଦକ୍ଷତା ଓ ସନ୍ତୁଳନ। ମାନେ କାର୍ଯ୍ୟ ଆଉ ଜୀବନ ଭିତରେ ଯୋଉ ସନ୍ତୁଳନ ରହିବା କଥା, ସେଇ ବିଷୟରେ। ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଥିରୁ ଗୋଟେ ଏମିତି କହିବା କି ସିଧା କଥା ସାମ୍ନାକୁ ଆସୁଛି। ହଁ, କଥାଟା ବହୁତ ସରଳ, କିନ୍ତୁ ଆମେ ବେଳେବେଳେ ଏହାକୁ ଏତେ ଧ୍ୟାନ ଦଉନା। ଆଚ୍ଛା, କଣ ସେ ମୂଳ କଥାଟା? ମୂଳ କଥା ହେଲା, ଯଦି ଗୋଟେ କାମ କରିବା ପାଇଁ ଆମ ପାଖରେ ମାନେ ଯଥେଷ୍ଟ ସ୍କିଲ୍ ବା ଦକ୍ଷତା ନାହିଁ, ତାହେଲେ ସେଇ କାର୍ଯ୍ୟ ଜୀବନ ସନ୍ତୁଳନ, ଯାହାକୁ ଆମେ ୱାର୍କ ଲାଇଫ୍ ବାଲାନ୍ସ କହୁଛେ, ସେଇଟା ଆଣିବା ବହୁତ କଷ୍ଟ ହୋଇଯାଏ। ଓହୋ, ଏଇଟା ତ ବଡ଼ କଥା। ମାନେ ଦକ୍ଷତା ନଥିଲେ ବାଲାନ୍ସ ବିଗଡ଼ିଯାଏ। ଏକଦମ। ଏଟା ଖାଲି କହିବା କଥା ନୁହେଁ, ବହୁତ ଲୋକଙ୍କର ଏହା ନିଜ ଅନୁଭୂତି। ହଁ, ଶୁଣିବାକୁ ସହଜ ଲାଗୁଛି, କିନ୍ତୁ ଏହାର ପ୍ରଭାବ ବୋଧେ ବହୁତ ଗଭୀର। କେମିତି ଏମିତି ହୁଏ? ମାନେ କାହିଁକି ସ୍କିଲ୍ ନଥିଲେ ଏତେ ଫରକ ପଡ଼େ? ଖାଲି କାମ ଟିକେ ଡେରିରେ ହୁଏ, ସିଆ ତ? ନା ନା, ଖାଲି ସେତିକି ନୁହେଁ। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ କାମ ଭଲ ଭାବରେ ଜାଣିନାହାନ୍ତି କିମ୍ବା ଆପଣଙ୍କ ପାଖରେ ସେଥିପାଇଁ ଦରକାରୀ କୌଶଳ ନାହିଁ, ସେ କାମଟା ଶେଷ କରିବାକୁ ଆପଣଙ୍କୁ ବହୁତ ବେଶୀ ସମୟ ଲାଗିବ। ଆଉ ଖାଲି ସମୟ ନୁହେଁ, ମାନସିକ ଶକ୍ତି, ଏକାଗ୍ରତା, ଏସବୁରୁ ବି ବହୁତ ବେଶୀ ଲାଗିବ। ହଁ, ଠିକ୍ କହିଲେ। ମୁଁ ଏଇଟା ଅନୁଭବ କରିଛି। ଯୋଉ କାମ ଆପଣ ହୁଏତ ଘଣ୍ଟାକରେ କରିପାରିଥାନ୍ତେ, ସେଥିପାଇଁ ବୋଧେ 3 ଘଣ୍ଟା ଲାଗିଯିବ। ଆଉ ସେ 3 ଘଣ୍ଟା ପରେ ଆପଣ ପୁରା ଥକି ଯାଇଥିବେ। ହଁ, ଏକଦମ। ଯୋଉ କାମ ଆସେନି, ସେଇଟା କଲେ ବହୁତ ଷ୍ଟ୍ରେସ୍ ଲାଗେ। ଖାଲି ସମୟ ଯାଏନି, ମୁଣ୍ଡ ବି ବହୁତ ଖରାପ ହୁଏ। ଠିକ୍। ଆଉ ସେ ଅତିରିକ୍ତ ସମୟ ଆଉ ସେ ମାନସିକ ଚାପ, ସେଇଟା ଯାଇକି ବ୍ୟକ୍ତିଗତ ଜୀବନ ଉପରେ ପଡ଼େ ନା? ନିଶ୍ଚୟ। ସେଠୁ ହିଁ ଅସନ୍ତୁଳନ ଆରମ୍ଭ ହୁଏ। କାମ ବଢ଼ିଯାଏ, ଡେଡଲାଇନ୍ ପାଖେଇ ଆସେ, ଆମେ ଆହୁରି ବେଶୀ ସମୟ ଅଫିସରେ କି କାମରେ ଦଉ। ଫଳରେ ପରିବାର ପାଇଁ, ନିଜ ପାଇଁ, ସ୍ୱାସ୍ଥ୍ୟ ପାଇଁ କିଛି ବି ସମୟ ମିଳେନି। ହଁ, ଏମିତି ଗୋଟେ ସାଇକେଲ ଚାଲିଯାଏ। ଦକ୍ଷତା କମ୍, ତେଣୁ ସମୟ ବେଶୀ ଲାଗେ। ବେଶୀ ସମୟ କାମରେ ଗଲେ ପର୍ସନାଲ ଲାଇଫରେ ସମସ୍ୟା, ସେଥିରୁ ପୁଣି ଚାପ। ବାପରେ! ତେବେ ଏହାର ସମାଧାନ? ସମାଧାନଟା କ'ଣ କଣତି ଆମ ଆଲୋଚନାରେ ହିଁ ଲୁଚି ରହିଛି। ମାନେ ନିଜର ଦକ୍ଷତା ବଢ଼ାଇବା, ସେ ଯୋଉ ଅପସ୍କିଲିଂ କଥା କହୁଛନ୍ତି? ଏକଦମ। ନିଜକୁ ଅପସ୍କିଲ୍ କରିବା, ଅର୍ଥାତ୍ ନିଜର ଯାହା ସ୍କିଲ୍ ଅଛି ତାକୁ ଆହୁରି ଭଲ କରିବା କିମ୍ବା ନୂଆ ଦରକାରୀ ସ୍କିଲ୍ ଶିଖିବା। ଆଚ୍ଛା, ଏଥିରେ ବିନିଯୋଗ କରିବା କେତେ ଜରୁରୀ? ବହୁତ ବହୁତ ଜରୁରୀ। ଏଟା କେବଳ କ୍ୟାରିୟର ପାଇଁ ନୁହେଁ। ବୁଝିଲି। ମାନେ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ, ସନ୍ତୁଳିତ ଜୀବନ ପାଇଁ ବି ଦରକାର। ନିଶ୍ଚିତ ଭାବରେ। ଯେତେବେଳେ ଆମେ କୌଣସି କାମରେ ଭଲ ହୋଇଯାଉ, ଦକ୍ଷ ହୋଇଯାଉ, ଆମେ ତାକୁ କମ୍ ସମୟରେ, କମ୍ କଷ୍ଟରେ କରିପାରୁ। ଫଳରେ ସମୟ ବଞ୍ଚେ। ହଁ, ଆଉ ସେଇ ବଳକା ସମୟକୁ ଆମେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସଉକ ପାଇଁ ବ୍ୟବହାର କରିପାରିବା। କିନ୍ତୁ ଗୋଟେ ପ୍ରଶ୍ନ ଅଛି। ଯୋଉମାନଙ୍କ ପାଖରେ ଆଗରୁ ହିଁ ସମୟର ଅଭାବ, ହଁ, ସେଟା ଏକ ବଡ଼ ପ୍ରଶ୍ନ। ସେମାନେ ନୂଆ ଜିନିଷ ଶିଖିବା ପାଇଁ ଆଉ ଅଧିକା ସମୟ କୋଉଠୁ ଆଣିବେ? ଏଇଟା ତ ଆଉ ଗୋଟେ ଚାପ ଭଳି ଲାଗିବନି? ହଁ, ଏମିତି ଲାଗିପାରେ। କିନ୍ତୁ ଏହାକୁ ଗୋଟେ ଖର୍ଚ୍ଚ ଭାବରେ ନ ଦେଖି ଗୋଟେ ନିବେଶ ବା ଇନଭେଷ୍ଟମେଣ୍ଟ ଭାବରେ ଦେଖିବା ଦରକାର। ଆଚ୍ଛା, ଇନଭେଷ୍ଟମେଣ୍ଟ। କେମିତି? ଦେଖନ୍ତୁ, ହୁଏତ ଆରମ୍ଭରେ ଟିକେ ବେଶୀ ସମୟ ଦେବାକୁ ପଡ଼ିବ, କିଛି କଷ୍ଟ ହେବ, କିନ୍ତୁ ଲଙ୍ଗ ରନ୍ରେ, ଦୀର୍ଘକାଳରେ ଏଇଟା ଆପଣଙ୍କୁ ବହୁତ ବେଶୀ ସମୟ ଫେରାଇବ। କାରଣ ଆପଣ କାମ ଶୀଘ୍ର କରିବେ, ଭଲ କରିବେ। ଆଉ ଗୋଟେ କଥା, ଦକ୍ଷତା ବଢ଼ିଲେ ନା ଆତ୍ମବିଶ୍ୱାସ ବଢ଼େ। ହଁ, ସେଇଟା ତ ଅଛି। ଯେତେବେଳେ ଆତ୍ମବିଶ୍ୱାସ ବଢ଼େ, କାମରେ ଚାପଟା କମିଯାଏ। ତେଣୁ ଏଇଟା ଖାଲି ସମୟ ବଞ୍ଚାଏନି, ମାନସିକ ଶାନ୍ତି ବି ଦିଏ। ବହୁତ ଭଲ ପଏଣ୍ଟ। ତାହେଲେ ଧୀରେ ଧୀରେ ଆରମ୍ଭ କରିହେବ? ନିଶ୍ଚୟ। ଛୋଟ ଛୋଟ ପଦକ୍ଷେପରୁ, ସପ୍ତାହରେ କିଛି ଘଣ୍ଟା ନିଜ ପାଇଁ ନୂଆ କିଛି ଶିଖିବା ପାଇଁ। ତେବେ ଆଜିର ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ ହେଲା, ଦକ୍ଷତା ବଢ଼ାଇବା ଏଇଟା ଖାଲି ଚାକିରିରେ ପ୍ରମୋସନ ପାଇଁ ନୁହେଁ। ନା, ବିଲକୁଲ ନୁହେଁ। ଏଇଟା ଗୋଟେ ଭଲ, ସୁସ୍ଥ, ସନ୍ତୁଳିତ ଜୀବନ ପାଇଁ ଏକଦମ ମୂଳଦୁଆ ପରି। ହଁ, କାମକୁ ଭଲ ଭାବରେ କରିବାର କ୍ଷମତା ହିଁ ଆମକୁ ସେଇ ସ୍ୱାଧୀନତା ଦିଏ, ଯେଉଁ ସ୍ୱାଧୀନତା ଦ୍ୱାରା ଆମେ ଜୀବନର ବାକି ଜିନିଷକୁ ବି ଉପଭୋଗ କରିପାରିବା। ଏକଦମ ସଠିକ୍। ଆଉ ଏଇଟା ଆମକୁ ଗୋଟେ ଗଭୀର ପ୍ରଶ୍ନ ପାଖକୁ ନେଇଯାଉଛି। କୁହନ୍ତୁ। ଆମେ ଆମ ସମୟ ଆଉ ଶକ୍ତିକୁ ପ୍ରକୃତରେ କୋଉଠି ଲଗାଉଛୁ? ଖାଲି ଆଜିର କାମ ସାରିଦେବାରେ, ନା ନିଜକୁ ଏମିତି ତିଆରି କରିବାରେ ଯେମିତି ଭବିଷ୍ୟତରେ ଆମ ପାଖରେ ବେଶୀ ସମୟ ରହିବ ଆଉ ଚାପ କମ୍ ହେବ? ଏଇଟା ଚିନ୍ତା କରିବା କଥା। ନିଶ୍ଚୟ, ଏକ ବହୁତ ମୂଲ୍ୟବାନ ଚିନ୍ତା। ଆଉ ଏହି ଯେଉଁ ବିଚାର ଆମେ ଆଲୋଚନା କଲେ, ଏଗୁଡ଼ିକ ହେଉଛି ରୂପେଶ ଜୈନଙ୍କ ଜୀବନ ଅଭିଜ୍ଞତାରୁ ଆସିଥିବା ରୂପେଶ ଦିଲସେର ଅଂଶ। ହଁ, ତାଙ୍କ ଅନୁଭୂତିରୁ ଏଇ ଶିକ୍ଷା।